ନମସ୍କାର ସମସ୍ତଙ୍କୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି ଆସିଅଛି। ଅର୍ଗାନାଇଜେସନର ନେମ୍ ଆଦର୍ଶ ବିଦ୍ୟାଳୟ ସଂଗଠନ। ଟାଇପ୍ ଅଫ୍ ଜବ୍, ଏହା ବ୍ଲକ ଲେବଲ ଜବ୍ ଅଟେ। କାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ପୋଷ୍ଟଗୁଡ଼ିକ ହେଉଛି ଟିଜିଟି ଇଂଲିଶ, ଟିଜିଟି ହିନ୍ଦୀ, ସାଂସ୍କ୍ରିଟ, ସୋସିଆଲ ଷ୍ଟଡି, ପ୍ରିନ୍ସିପାଲ ଏବଂ ୱାର୍ଡେନ ଆସିଷ୍ଟାଣ୍ଟ କୁକ୍। ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି 10 ଗ୍ରାଜୁଏସନ୍ ୱିଥ୍ ବିଡି କରିଥିବା ନିହାତି ଦରକାର। ସିଲେକ୍ସନ୍ ପ୍ରୋସେସ୍ ହେଉଛି ପ୍ରଥମେ ମାର୍କ ବେସିସ୍, ତାପରେ ଇଣ୍ଟରଭ୍ୟୁ ହେବ। ଏକ୍ଜାମ୍ ଫି ଫ୍ରି ରହିଛି। ଦରମା 25,000ରୁ ଆରମ୍ଭ। ଏପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଯାଇଛି। ଏହାର ଲାଷ୍ଟ ଡେଟ୍ ଏପ୍ଲାଏ ହେଉଛି 5/1/2023। ଇଣ୍ଟରଭ୍ୟୁ ମଧ୍ୟ ସେହିଦିନ ହେବ।